ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ଆପଣ ଯେଉଁ ଷ୍ଟାଡ଼ିୟମ୍ ଦେଖାଉଛନ୍ତି ଏଇଟା ହେଉଛି ସେଇ ଷ୍ଟାଡ଼ିୟମ୍। ଏହି ଷ୍ଟାଡ଼ିୟମ୍ରେ ପୁରାତନ କାଳରେ ମାନେ ରୋମ୍ ସାମ୍ରାଜ୍ୟ ଯେତେବେଳେ ଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ପରେ ଯେଉଁ ନୂଆ ଖ୍ରୀଷ୍ଟିଆନମାନେ ନୂଆ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କଲେ, ସେମାନଙ୍କୁ ଏହି ଷ୍ଟାଡ଼ିୟମ୍ରେ ଏକ ଦର୍ଦନାକ ମାନେ ଏକ ଯନ୍ତ୍ରଣାଦାୟକ ମୃତ୍ୟୁ ପ୍ରଦାନ କରାଯାଉଥିଲା। ଇଏ ହେଉଛି ସେଇ ଷ୍ଟାଡ଼ିୟମ୍ ଏକ୍ଜାକ୍ଟଲି ଆପଣ ଯାହା ଦେଖୁଛନ୍ତି। ଆଉ ଏଇ ଷ୍ଟାଡ଼ିୟମ୍ ପୁରା ନାହିଁ, ଏହାର କିଛି ଅଂଶ ରହିଅଛି। ଆଉ ଏଇ ଷ୍ଟାଡ଼ିୟମ୍ ପ୍ରମାଣ କରେ ବାଇବେଲ ଇତିହାସ। ଏହି ଷ୍ଟାଡ଼ିୟମ୍ ପ୍ରମାଣ କରେ ପୁରାତନ କାଳରେ ରହୁଥିବା ଖ୍ରୀଷ୍ଟିଆନ ମାନଙ୍କ ସହିତ ଘଟିଥିବା ତାଡ଼ନା। ଏହି ଷ୍ଟାଡ଼ିୟମ୍ ଦେଖନ୍ତୁ କେତେ ବଡ଼ ଷ୍ଟାଡ଼ିୟମ୍। ଏହାର କିଛି ଅଂଶ ଭାଙ୍ଗି ଯାଇଛି, ମୁଁ ତାକୁ ପୁସ୍ କରିଦେଇଛି। ଆପଣ ଦେଖନ୍ତୁ, ଏହା ଭାଙ୍ଗି ଯାଇଛି, କିନ୍ତୁ ଯାହା ବି ଅଛି ତାହା ଆଜି ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଷ୍ଟାଡ଼ିୟମ୍ରେ କ'ଣ କରାଯାଉଥିଲା ଆପଣ ଭାବୁଛନ୍ତି? ଆପଣ ହୁଏତ ଭାବୁଥିବେ ଯେ କ'ଣ ଏମିତି ହେଉଥିଲା ଏ ଷ୍ଟାଡ଼ିୟମ୍ରେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏହି ଷ୍ଟାଡ଼ିୟମ୍ରେ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଏସବୁ ହେଉଥିଲା। ଯେମିତି ଘୋଡ଼ା ଦୌଡ଼ ହେଉ କିମ୍ବା ତଲୱାରବାଜ ହେଉ କିମ୍ବା ଯେକୌଣସି ଖେଳ ହେଉନା କାହିଁକି, କିଛି ଖେଳ ମନୋରଞ୍ଜନ ନିମନ୍ତେ, ଆଉ କିଛି ଖେଳ ଥିଲା ସେଇଟା ତ ମନୋରଞ୍ଜନ ନିମନ୍ତେ, କିନ୍ତୁ ତାହା ଥିଲା ଅତ୍ୟନ୍ତ ଖତରନାକ ବା ବିପଜ୍ଜନକ। ସେଇ ଭିତରୁ ଗୋଟେ ଖେଳ ଏମିତି ଥିଲା ଯେ ଖ୍ରୀଷ୍ଟିଆନମାନଙ୍କୁ କେମିତି ମରାଯିବ କଷ୍ଟ ଦେଇ ଏ ଷ୍ଟାଡ଼ିୟମ୍ ଭିତରେ କ'ଣ କରାଯାଉଥିଲା? ଭୋକିଲା ସିଂହମାନଙ୍କର ସାମ୍ନାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଛଡ଼ାଯାଉଥିଲା। ଆଉ ଏହି ଷ୍ଟାଡ଼ିୟମ୍ରେ ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏହି ଷ୍ଟାଡ଼ିୟମ୍ରେ କ'ଣ ହେଉଥିଲା? ସିଂହମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଝୁଣି ଝୁଣି ଖାଉଥିଲେ। ମାନେ ସେଇ ଦୃଶ୍ୟ କେମିତି ଦର୍ଦନାକ ଥିବ ଟିକେ ଚିନ୍ତା କରନ୍ତୁ। କିନ୍ତୁ ଯେଉଁମାନେ ଟିକେଟ୍ କାଟିକି ଯେଉଁମାନେ ପଇସା ଦେଇକି ଖେଳ ଦେଖୁଥିଲେ, ସେମାନଙ୍କର ହୃଦୟ ମଧ୍ୟ ପଥର ଥିଲା, ରୋମ୍ ସମ୍ରାଟଙ୍କ ପରି। ଆଉ ସେମାନେ ତାଳି ମାରୁଥିଲେ, ହସୁଥିଲେ, ଉପଭୋଗ କରୁଥିଲେ ଯେତେବେଳେ ସିଂହମାନେ ଖ୍ରୀଷ୍ଟିଆନମାନଙ୍କୁ ବିଦୀର୍ଣ୍ଣ କରୁଥିଲେ ସେମାନଙ୍କର ଆଖି ସାମ୍ନାରେ। ଇଏ ହେଉଛି ସେଇ ଥିଏଟର। ବହୁତ ଦୁଃଖଜନକ, ଆଉ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ, ବହୁତ ଆଶ୍ଚର୍ଯ୍ୟ ଲାଗେ। ଇଏ ସେଇ ସହର। ସେ ସହରକୁ ମଧ୍ୟ ଟିକେ ଦେଖି ନିଅନ୍ତୁ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ। ଆଉ ବର୍ତ୍ତମାନ এই ଷ୍ଟାଡ଼ିୟମ୍ଟି ଅଧା ଭଙ୍ଗା ଅବସ୍ଥାରେ ରହିଅଛି, ଯେଉଁଟା ଆପଣ ଦେଖିଲେ। ଆଉ ଆପଣ ଭାବୁଥିବେ ଯୋହନଙ୍କ ସହିତ ଏ ଷ୍ଟାଡ଼ିୟମ୍ର କ'ଣ ସମ୍ପର୍କ ଅଛି? ମୁଁ ବର୍ତ୍ତମାନ ସେଇଟା ଆଲୋଚନା କରିବି। ମନ ଦେଇକି ଆପଣମାନେ ଶୁଣନ୍ତୁ ମୋର ଅନୁରୋଧ। ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ ଏଠି ଅଣାଗଲା। ଯେତେବେଳେ ସମ୍ରାଟ ଦେଖିଲେ ଯୋହନଙ୍କ ଦ୍ୱାରା ସୁସମାଚାର ଦ୍ରୁତ ଗତିରେ ପ୍ରସାରିତ ହେଉଅଛି, ଅନେକ ଲୋକମାନେ ଯୀଶୁଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି। ଏହାର ମୂଳ ମଞ୍ଜି ହେଉଛି କିଏ? ଯୋହନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଯୋହନ। ରାଜା ଭାବିଲେ ଯଦି ୟାକୁ ମୁଁ ମାରିଦିଏ ତେବେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା କମିଯିବ। ଯେମିତିକି ଆଜିର ବିରୋଧୀମାନେ ଯେମିତି ଭାବନ୍ତି, ଆମେ ଯଦି ଖ୍ରୀଷ୍ଟିଆନମାନଙ୍କୁ ମାରିଦେବୁ ତେବେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା କମିଯିବ। ରାଜା ମଧ୍ୟ ଠିକ୍ ସେମିତି ଭାବୁଥିଲେ, ଯଦି ମୁଁ ଯୋହନକୁ ମାରିଦେବି ତେବେ ଯୋହନଙ୍କ ଦ୍ୱାରା ଯେଉଁ ସୁସମାଚାର ପ୍ରଚାର କରାଯାଉଛି ସେଇଟା ବନ୍ଦ ହୋଇଯିବ, ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବନ୍ଦ ହୋଇଯିବ। ଯୋହନକୁ କ'ଣ କଲେ? ଏଇଠିକି ନେଇକି ଆସିଲେ, ଏଇ ଯେଉଁ ଷ୍ଟାଡ଼ିୟମ୍ ଆପଣ ଦେଖିଲେ, ଷ୍ଟାଡ଼ିୟମ୍କୁ ନେଇକି ଆସିଲେ, ଆଉ ଗରମ ତେଲରେ ପକାଇଦେଲେ। ଗୋଟେ ବଡ଼ କଡ଼େଇ ବସାଇଲେ, ଆଉ ଚୁଲି ଉପରେ କଡ଼େଇ ବସାଇଲେ, ତଳେ କାଠ ଦେଲେ, ନିଆଁ ଦେଲେ, ତେଲକୁ ଫୁଟେଇଲେ। ଫୁଟେଇବା ପରେ ତାଙ୍କର ସୈନ୍ୟମାନଙ୍କୁ ଆଦେଶ ଦେଲେ
ଯାଅ ଏବେ ଯୋହନଙ୍କୁ କ'ଣ କରିବ, ସେଇ ତେଲ କଡ଼େଇରେ ପକାଇଦେବ। କିନ୍ତୁ ଆଶ୍ଚର୍ଯ୍ୟର କଥା ପ୍ରିୟ ବନ୍ଧୁଗଣ, ଯୋହନ ସିନା ତେଲ କଡ଼େଇରେ ପଡ଼ିଲେ, କିନ୍ତୁ ନଦୀରେ ଯେମିତି ପହଁରନ୍ତି ସେମିତି ତେଲ କଡ଼େଇରେ ପହଁରିଲେ। ତାଙ୍କର ଗୋଟିଏ ଟିକେ ବି କେଶ ମଧ୍ୟ ନଷ୍ଟ ହେଲା ନାହିଁ କି ତାଙ୍କର ଟିକେ ଚମଡ଼ା ମଧ୍ୟ ଜଳିଲା ନାହିଁ। ରାଜା ଏକଥା ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ଏବେ ମୁଁ ଯୋହନକୁ ମାରିବି କେମିତି? ତାପରେ ପାତ୍ମୋସ ନାମକ ଦ୍ୱୀପକୁ ପଠାଇଦେଲେ, ଆଉ ସେଠି ଯୋହନ ଯେମିତି ମରିବେ। କିନ୍ତୁ ସେଠି ମଧ୍ୟ ଯୋହନଙ୍କର ଯେତେବେଳେ ମୃତ୍ୟୁ ହେଲା ନାହିଁ, ଆଉ ସେତେବେଳେ ରାଜା ଚିନ୍ତା କଲେ ଯୋହନଙ୍କ ପାଖରେ ଏମିତି କ'ଣ ଅଛି ଯୋହନଙ୍କର ମୃତ୍ୟୁ ହେଉନାହିଁ। ତାପରେ ସେ ଯୋହନଙ୍କ ଠାରୁ ସୁସମାଚାର ଶୁଣିଲା ପରେ ସେ ରାଜା ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାପରେ ବିଶ୍ୱାସ କଲେ। ଏଇଟା ହେଉଛି ସତ୍ୟ ବିଷୟ ପ୍ରିୟ ବନ୍ଧୁଗଣ, ଆଉ ଏଇଟା ଘଟିଥିଲା ଇତିହାସରେ। ଆଉ ଯଦି ଆପଣ ମୋତେ କହିବେ ବାଇବେଲରେ ଦେଖା କହିଲେ ପ୍ରିୟ ବନ୍ଧୁଗଣ, ଏଇଟା ବାଇବେଲରେ ନାହିଁ, ଏଇଟା ବାଇବେଲ ଇତିହାସରେ ଅଛି। ଆଉ ଇତିହାସରେ ଏମିତି ଅନେକ ବିଷୟ ଗୁଡ଼ିକ ରହିଅଛି ଯାହାକି ପ୍ରମାଣ ଦିଏ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର। ଆଉ ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ, ବାକ୍ୟରେ କୁହାଯାଇଛି, ଯୋହନ ତାଙ୍କ ପୁସ୍ତକରେ ଲେଖନ୍ତି ଯେ ପ୍ରଭୁଙ୍କର ବିଷୟ ଏତେ ଅଛି, ଏତେ ରହିଅଛି, ଯଦି ଗୋଟି ଗୋଟି କରି ସବୁ ବର୍ଣ୍ଣନା କରିବ ତେବେ ଏତେ ପୁସ୍ତକ ହେବ ଯେ ତା ପୃଥିବୀରେ ସୁଦ୍ଧା ଜାଗା ହେବ ନାହିଁ। ଏଇଟା ବାକ୍ୟରେ ଲେଖା ଅଛି। ଯୋହନ ଲିଖିତ ସୁସମାଚାର ଆପଣ ପାଇଯିବେ ଶେଷ ଅଧ୍ୟାୟରେ। ତେବେ ପ୍ରିୟ ବନ୍ଧୁଗଣ, ଇଏ ତା ମଧ୍ୟରେ ହେଉଛି ଗୋଟେ ଅଂଶ ମାତ୍ର, ଆଉ ଯେଉଁଟାକି ବାଇବେଲର ନାହିଁ, କିନ୍ତୁ ସତ୍ୟ ଅଟେ। ଇତିହାସ ସତ୍ୟ ଅଟେ। ବାଇବେଲ ଇତିହାସ କେବେ ମିଥ୍ୟା ହୁଏ ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଯାହା ବି ଦେଖୁଛନ୍ତି ଏ ସମସ୍ତ ବିଷୟ ଆଜି ମଧ୍ୟ ରହିଅଛି। ଆପଣ ଯଦି କେବେ ଯିବେ ସେଠାକୁ ଦେଖିପାରିବେ। ଅନେକ ଭାଇମାନେ କମେଣ୍ଟ କରନ୍ତି, ଆମେ ଇସ୍ରାଏଲ ଦେଶକୁ ଯାଇକି ଏସବୁ ଦେଖିଛୁ। ତେବେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ମଧ୍ୟ ଖୁସି ଯେହେତୁ ଆପଣ ସେ ସ୍ଥାନକୁ ଗଲେ, ଦେଖିଲେ ନିଜ ଆଖିରେ। ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି ତେବେ ଆପଣ ମଧ୍ୟ ଯାଇକି ସେଠାରେ ଏ ସମସ୍ତ ବିଷୟ ଦେଖିପାରିବେ। ଦେଖି ଆସିକି ଆମକୁ ମଧ୍ୟ ଆପଣ ଖବର ଦେଇପାରିବେ ଯେ ହଁ, ଆମେ ଏଇ ଥିଏଟରକୁ ଆମେ ଦେଖିଲୁ, ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆପଣ ଖବର ଦେଇପାରିବେ ଯେ ଏଇ ଥିଏଟରକୁ ଆମେ ଦେଖିକି ଆସିଛୁ ନିଜ ଆଖିରେ। ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ମଧ୍ୟ ପ୍ରମାଣିତ ହୋଇଗଲା ଯେ ବାଇବେଲ ହେଉଛି ଏକ ସତ୍ୟ ପୁସ୍ତକ ଅଟେ। ହଁ ପ୍ରିୟ ବନ୍ଧୁଗଣ, ଏଇ ଷ୍ଟାଡ଼ିୟମ୍ ଯେଉଁଟା ଆପଣ ଦେଖୁଛନ୍ତି, ଆଉ ଏଇ ଥିଏଟର ବା ଷ୍ଟାଡ଼ିୟମକୁ ଦେଖିକି ଆମେ ଜାଣିଲୁ ଯେ ଏହା ପ୍ରମାଣିତ ହୋଇଗଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ ପରମେଶ୍ୱର ଅଟନ୍ତି। ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେବେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମର ବଡ଼ ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, এই ভিডিও যদি আপনার ভাল লাগি থাকে ভিডিওকে নিশ্চিন্ত ভাবে সেয়ার করতু, কারণ অনেক অনেক যে কি এ সমস্ত বিষয় দেখা ইচ্ছা প্রকাশ করতে কিন্তু সে দেখিপারতি না। কিন্তু প্রিয় বন্ধুগণ, আমি ভাগ্যবান যেহেতু আমি নিজ আখিরে দেখুছু, সেপাই এই ভিডিওকে সেয়ার করতু। আর যদি আপনার প্রথম থর এই চ্যানেলকে আসছেন, এই চ্যানেলকে সবসক্রাইব করতু। ফলরে आगामी दिन मानकर आपण एमती आहरी वीडियो पाइबाक पारिबे। समस्त नमस्कार। आ पुणी थे भेट हम आउ गोटे वीडियो रे। धन्यवाद।